Hi friends, welcome back to my YouTube channel my cook ହାଉସ୍କୁ। ଆଜି ହେଉଛି ମହାଶିବରାତ୍ରି ଜାଗର ଆଉ ଏ ମହାଶିବରାତ୍ରି ଜାଗରରେ ପ୍ରଭୁ ଶିବ ଠାକୁରଙ୍କ ଦର୍ଶନ କରିବା ପାଇଁ ଆମେ ଭାଇ ଭଉଣୀ ଦୁଇ ଜଣ ବାହାରି ଗଲୁ ଅଷ୍ଟଶମ୍ଭୁ ବୁଲିବା ପାଇଁ। ସନ୍ଧ୍ୟା 4:30 5ଟା ଟାଇମ୍ରେ ଆମେ ବାହାରି ଗଲୁ ମନ୍ଦିର ଅଷ୍ଟଶମ୍ଭୁ ଦର୍ଶନ କରିବା ପାଇଁ। ପ୍ରଥମେ ଆମେ ବୁଢ଼ାଲିଙ୍ଗ ମନ୍ଦିରରେ ପହଞ୍ଚିଥିଲୁ। ବାହାରେ ଚପଲ ଥୋଇ ପାଣି ଛିଞ୍ଚି ହୋଇ ମନ୍ଦିର ଭିତରକୁ ଯାଇଥିଲୁ। ଦେଖନ୍ତୁ, ମନ୍ଦିର ଭିତରେ କେତେ ସୁନ୍ଦର ଦିଶୁଛି। ଏ ଗଛଟି ବହୁତ ବହୁତ ସୁନ୍ଦର ଦିଶୁଛି। ଦେଖନ୍ତୁ, ମନ୍ଦିରର ଚାରିପାଖ ଯାକ ସକା ସଜା ହୋଇଛି। ମନ୍ଦିର ଭିତରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛନ୍ତି ଠାକୁର। ଏବେ ଆମେ ଦୀପ ଲଗାଇ ସାରି ଠାକୁରଙ୍କୁ ଦର୍ଶନ କଲୁ। ଦେଖନ୍ତୁ, ଏହାପରେ ଆମେ ସେଠାରୁ ବାହାରି ଗଲୁ। ସେଠୁ ବାହାରି ଯାଇ ଆମେ ଯାଉଛୁ ଏବେ ଉତ୍ତରେଶ୍ୱର ମନ୍ଦିରକୁ ଠାକୁରଙ୍କ ଦର୍ଶନ ପାଇଁ। ଉତ୍ତରେଶ୍ୱର ମନ୍ଦିରକୁ ଯିବା ବାଟରେ ଦେଖନ୍ତୁ, ରାସ୍ତା ଦୁଇ ସାଇଡ଼ର ଭ୍ୟୁ। ଗଛ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଉତ୍ତରେଶ୍ୱର ମନ୍ଦିରର ପାଖାପାଖି ହେଇଗଲୁଣି। ଆଉ ଅଳ୍ପ ବାଟରେ ଆମେ ଉତ୍ତରେଶ୍ୱର ମନ୍ଦିରରେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଜଣେ ମାଉସୀଙ୍କଠୁ ଆମେ ଦୀପ କିଣି ମନ୍ଦିର ଭିତରକୁ ଏବେ ଚାଲିଲୁ ଠାକୁରଙ୍କ ଦର୍ଶନ ପାଇଁ। ମନ୍ଦିର ଭିତରରେ ଦେଖନ୍ତୁ, କେତେ ସାରା ଗଛ ଲାଗିଛି। ମନ୍ଦିର ମଧ୍ୟ କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, ମନ୍ଦିର ଚାରିପାଖ ମଧ୍ୟ ବହୁତ ସୁନ୍ଦର ଦିଶୁଛି। ଏବେ ଆମେ ମନ୍ଦିର ଭିତରେ ପହଞ୍ଚିଗଲୁ। ଏଠି ମଧ୍ୟ ଆମେ ଦୀପ ଲଗାଇ ସାରି ମନ୍ଦିର ଭିତରକୁ ଏବେ ଯାଉଛୁ ଠାକୁରଙ୍କ ଦର୍ଶନ ପାଇଁ। ଭାଇ ଚାଲିଛନ୍ତି ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ ଯାଉଛି। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦିଶୁଛନ୍ତି ଏଠି। ଏହାପରେ ଆମେ ଏଠି ମୁଣ୍ଡିଆ ମାରି ସାରି ସେଠାରୁ ବାହାରି ଆସିଲୁ। ଏବେ ଆମେ ଯାଉ ଯାଉ ବାଟରେ ଗୋଟେ ବୈଦେଶ୍ୱର ମନ୍ଦିର ଦେଖିଲୁ, କିନ୍ତୁ ସେଇଟା ଅଷ୍ଟଶମ୍ଭୁ ମନ୍ଦିରରେ ଯାଉନାହିଁ। କିନ୍ତୁ ଯେହେତୁ ଆମେ ରାସ୍ତା ସାଇଡ଼ରେ ଦେଖିଲୁ, ମୁଁ ଦେଖିନଥିଲି, ସେଥିପାଇଁ ଆମେ ଭାଇ ମୋତେ ସେଇଠି ମନ୍ଦିର ଦେଖିବା ପାଇଁ ନେଇକିନା ଗଲେ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଏ ବୈଦେଶ୍ୱର ମନ୍ଦିରଟି। ଏଠି ଗୋଟେ ଜାଗାରେ ପାଣି ଫୁଟେଇକିନା ବାହାରୁଛି ଏବଂ ପାଣି ମଧ୍ୟ ବହୁତ ମିଠା। ସେ ପାଣି କେବେ ଶୁଖୁନାହିଁ। ଦେଖନ୍ତୁ, ଏଠି ଦୀପ ଲଗାଇ ସାରି ଆମେ ଭିତରକୁ ଏବେ ଯାଇଥିଲୁ। ଏବେ ସେଠାରୁ ଆମେ ବାହାରି ଆସିଲୁ। ଏବେ ଆମେ ଯାଉଛୁ ମଣିନାଗେଶ୍ୱରୀ ମନ୍ଦିରକୁ। ଏଇଟା ହେଲା ମଣିନାଗେଶ୍ୱରୀ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ମନ୍ଦିରଟି। ଏବେ ଆମେ ଏଠାରେ ମନ୍ଦିର ଭିତରେ ପହଞ୍ଚି ଦୀପ ଲଗାଇଲୁ, ମୁଣ୍ଡିଆ ମାରି ଠାକୁରଙ୍କ ଦର୍ଶନ ପାଇଁ ଏବେ ଭିତରକୁ ଯାଉଛୁ। ଦେଖନ୍ତୁ, ଏଠି ମଧ୍ୟ ଠାକୁର ବହୁତ ସୁନ୍ଦର ଦିଶୁଛନ୍ତି। ଆମେ ଏବେ ଏଠାରେ ମୁଣ୍ଡିଆ ମାରି ସାରି ଏଠାରୁ ବାହାରି ଆସିଲୁ। ଏବେ ଆମେ ଯାଉଛୁ ବାଲୁଙ୍ଗେଶ୍ୱର ମନ୍ଦିର। ଏଇ ମନ୍ଦିରଟା ଏକ ମନ୍ଦିରଠାରୁ ଆଉ ଟିକେ ଅଧିକା ଦୂର ହୋଇଥିବାରୁ ଆମକୁ ଟିକେ ଟାଇମ୍ ଲାଗିଲା ଯିବା ପାଇଁ ସେଠିକୁ, କିନ୍ତୁ ସେ ମନ୍ଦିରଟା ବହୁତ ସୁନ୍ଦର ଦିଶୁଥିଲା। ଦେଖନ୍ତୁ, ଏବେ ଆମେ ପହଞ୍ଚି ଗଲୁଣି। କେତେ ବାଟ ସଜାସଜି ଆରମ୍ଭ ହୋଇଯାଇଛି ମନ୍ଦିର ପାଇଁ। ବହୁତ ସୁନ୍ଦର ଦିଶୁଥିଲା। ଲିଚୁ ଲାଇଟ୍ ଯେମିତି ଜଳୁଥିଲା। ପ୍ରାୟ ସନ୍ଧ୍ୟା ସମୟ ହେଇ ଆସିଥିଲା ନା, ସେଥିପାଇଁ ଲାଇଟ୍ ଗୁଡ଼ା ବଢ଼ିଆ ଦେଖାଯାଉଥିଲା। ମନ୍ଦିର ମଧ୍ୟ ବଢ଼ିଆ ସଜା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ତା ଚାରିପାଖ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ସେଠାରୁ ଦୀପ କିଣି ମନ୍ଦିରକୁ ଚାଲିଲୁ। ଭାଇ ତାଙ୍କର ଆଗେ ଆଗେ ଚାଲିଛନ୍ତି, ମୁଁ ମୋର ପଛେ ପଛେ ଚାଲିଛି। ଏବେ ଏଠି ଆମେ ଦୀପ ଲଗାଇଦେଲୁ। ଠାକୁରଙ୍କ ପାଖରେ ଦୀପ ଲଗାଇ ମୁଣ୍ଡିଆ ମାରିଦେଲୁ। ଦେଖନ୍ତୁ, ଏ ହେଲେ ଠାକୁରଙ୍କ ଭିତର। ଏବେ ଆମେ ସେଠାରୁ ମୁଣ୍ଡିଆ ମାରି ସାରି ବାହାରି ଆସିଲୁ। ଏବେ ଆମେ ଯାଉଛୁ କପାଳେଶ୍ୱର ମନ୍ଦିର, ଯେଉଁଟା ହେଉଛି ଚୌଦ୍ୱାର କଳିଙ୍ଗ ଛକରେ। ଏଇଠୁ ଠିକ୍ ଯିବା ପାଇଁ ଟିକେ ଟାଇମ୍ ଲାଗିବ। ଏ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଚୌଦ୍ୱାରରେ। ଏବେ କଳିଙ୍ଗ ଛକରେ ଥିବା କପିଳେଶ୍ୱର ମନ୍ଦିର ପାଖକୁ ଯିବା। ଏ ମନ୍ଦିରଟା ମଧ୍ୟ ବହୁତ ସୁନ୍ଦର ଦିଶୁଥିଲା। ଦେଖନ୍ତୁ, ସବୁ ମନ୍ଦିର ପାଖେ ଏ ମନ୍ଦିରଟା ବହୁତ ସୁନ୍ଦର ସଜା ହେଇଥିଲା। କିନ୍ତୁ ଠାକୁର ତ ଜଣେ ନା, ସବୁ ଜାଗାରେ ତ ସେଇ ଜଣେ ହିଁ ଅଛନ୍ତି। ତାପରେ ଆମେ ଏଇଠୁ ବୁଲିବାଲି ମନ୍ଦିରରେ ଦୀପ ଲଗାଇଲୁ। ଦେଖନ୍ତୁ, ମନ୍ଦିରଟା ଏଠି ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଏଠି ଦୀପ ଲଗାଇ ସାରି ମନ୍ଦିର ଭିତରକୁ ଏବେ ଗଲୁ। ଦେଖନ୍ତୁ, ଏ ହେଲା ମନ୍ଦିର ଭିତରର ଦୃଶ୍ୟ। ବହୁତ ଗହଳି ଥିଲା ତ ମୋବାଇଲ ପାଖକୁ ନେଇ ହେଲାନି। ତାପରେ ଆମେ ସେଠାରୁ ବାହାରି ଆସିଲୁ। ବାହାରି ଆସି ଏବେ ଆମେ ଯାଉଛୁ ଚାଟେଶ୍ୱର ଆଉ ବଟେଶ୍ୱର ମନ୍ଦିର। ଦୁଇଟା ଯାକ ମନ୍ଦିର ଗୋଟେ ଜାଗାରେ ଅଛି, ଏପଟ ସେପଟ ହୋଇକିନା। ଦେଖନ୍ତୁ, ଏଇ ମନ୍ଦିର ମଧ୍ୟ ବହୁତ ସୁନ୍ଦର ସଜା ହେଇଛି। ତା ଗେଟ୍ଟା ମଧ୍ୟ ବହୁତ ବଢ଼ିଆ ଦିଶୁଛି। ଏବେ ଆମେ ଭିତରକୁ ଯିବା। ଦେଖନ୍ତୁ, ତା ଭିତର ଗୁଡ଼ା ମଧ୍ୟ ବହୁତ ବଢ଼ିଆ ସଜା ହେଇଛି। ଏଠି ଗହଳି ବି ବହୁତ ହେଇଛି ଦେଖନ୍ତୁ। ଭିଡ଼ ହେଇଗଲାଣି ଏବେ, ସନ୍ଧ୍ୟା ଟାଇମ୍ ନା, ବହୁତ ଭିଡ଼ ହେଇଗଲାଣି। ଏଠି ବହୁତ ଦୋକାନ ବଜାର, ଦୋଳି ଏସବୁ ପଡ଼ିଛି। ମନ୍ଦିର ଭିତରେ ମଧ୍ୟ ବହୁତ ବଢ଼ିଆ ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିଲେ ଆଖି ହଟୁନି ମନ୍ଦିରରୁ। ବହୁତ ସୁନ୍ଦର ଦିଶୁଛି ମନ୍ଦିରଟି ଦେଖନ୍ତୁ। ଇଏ ହେଲେ ବଟେଶ୍ୱର ମନ୍ଦିର, ତାର ପାଖରେ ଅଛନ୍ତି ଚଟେଶ୍ୱର ମନ୍ଦିର। ଏବେ ବଟେଶ୍ୱର ମନ୍ଦିର ଦେଖିଲେ, ଏବେ ଆମେ ଚଟେଶ୍ୱର ମନ୍ଦିରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଚାଟେଶ୍ୱର ମନ୍ଦିର। ତାପରେ ଆମେ ସେଠାରେ ଦୀପ ଲଗେଇ ମୁଣ୍ଡିଆ ମାରି ସାରିଲା ପରେ ସେଠୁ ଆମେ ବାହାରି ଆସିଲୁ। ଏବେ ଆମେ ଝୋଟେଶ୍ୱର ମନ୍ଦିରକୁ ଯାଉଛୁ, ଯେଉଁଟା ମୁଣ୍ଡମାଳରେ ଅଛି। ଝୋଟେଶ୍ୱର ମନ୍ଦିରରେ ମଧ୍ୟ ବହୁତ ଭିଡ଼ ହୋଇଯାଇଥିଲା। ଦେଖନ୍ତୁ, ଏଠିକି ମୁଁ ଗଲାବେଳକୁ ବହୁତ ଲୋକ ବସି ଯାଇଥିଲେ ଦୀପ ନେଇକିନା। ତ ଆମେ ଯାଇକି ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରି ଦୀପ ଲଗେଇ ସାରି ସେଠାରୁ ଚାଲି ଆସିଥିଲୁ। ଏଠି ବହୁତ ଭିଡ଼ ହେଇଥିଲା, ତ ତା ଫୋନ୍କୁ ଆଉ ଆଗକୁ ନେଇ ହେଲାନି। ଏଠି ବି ଠାକୁରଙ୍କୁ ବହୁତ ସୁନ୍ଦର ସଜା ହେଇଛି ଦେଖନ୍ତୁ। ତାପରେ ଆମେ ଏଠାରୁ ବାହାରି ଆସିଥିଲୁ। ଘରକୁ ଆସିବା ବାଟରେ ଆମ ଘର ପାଖରେ ଯେଉଁ ମନ୍ଦିର, ଶିବ ମନ୍ଦିର ଅଛି, ସେଠି ମଧ୍ୟ ବହୁତ ସଜାସଜି ଭଲ ଭାବରେ ହେଇଥିଲା। ଲୋକ ମଧ୍ୟ ସେଠି ଯାଇ ଦୀପ ନେଇ ବସି ଯାଇଥିଲେ। ଆମକୁ ବି ଦୀପ ନେଇକି ବସିବାର ଥିଲା, ସେଥିପାଇଁ ଆମେ ସେଠୁ ଜଲ୍ଦି ବାହାରି ଆସିଲୁ। ଆଉ ଆମେ ଭାଇ ଭଉଣୀ ତିନି ଜଣ ଯାକ ମିଶି ତିନିଟା ଦୀପ ନେଇ ମନ୍ଦିରରେ ବସି ଯାଇଥିଲୁ। ଦେଖନ୍ତୁ, ଏଠି କେତେ ସାରା ଲୋକ ବସିଛନ୍ତି ମନ୍ଦିରରେ। ଏଇଟା ହେଲା ଶିବ ମନ୍ଦିର, ଆମ ଘର ପାଖରେ ଥିବା କାଚ ଘର ଭିତରେ ଠାକୁର ଅଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଘରଟା ଦେଖନ୍ତୁ। ଇଏ ହେଲା ମନ୍ଦିରର ଚାରିପାଖ, ଇଏ ହେଲେ ଆମ ଠାକୁର। ଏବେ ମହାଦୀପ ଉଠିବା ଟାଇମ୍ ହେଇଗଲାଣି। ମହାଦୀପ ଠିକ୍ 10:45ରେ ଉଠିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମହାଦୀପ ଉଠିଲା ବେଳେ ମନ୍ଦିର। ଏଠାରେ ସମସ୍ତେ ଉପସ୍ଥିତ ଥିଲେ, ଗାଁର ପ୍ରତ୍ୟେକ ଲୋକ। ଦେଖନ୍ତୁ, ଏବେ ମହାଦୀପ ଉଠିଗଲା। ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ଏବେ ମହାଦୀପର ଦର୍ଶନ ମିଳିଲା। ଦିନସାରା ଉପାସ ରହି ଜାଗର କରିବାର ମାନସିକ ଏବେ ପୂରଣ ହେଲା ଦେଖନ୍ତୁ। ଧନ୍ୟବାଦ। ଏଇଟା କାଲିର ବ୍ଲଗ୍ ଥିଲା କାଲି।